ଅଞ୍ଜେଇ ମାଫିଆଙ୍କର ପ୍ରାଦୁର୍ଭାବ ଯୋଗୁଁ ଜଣେ ହୋମଗାର୍ଡ କର୍ମଚାରୀ ଆଜି ମୃତ୍ୟୁବରଣ କରିଛନ୍ତି ବା ଶହୀଦ ହୋଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ତାଙ୍କ ମର ଶରୀର ବାଲିମେଳାରେ ପହଞ୍ଚିଛି। ବାଲିମେଳାରେ ପହଞ୍ଚିବା ପରେ ସମଗ୍ର ବାଲିମେଳା ସହରକୁ ସହରରେ ପରିକ୍ରମା କରାଯାଇଛି। ବାଲିମେଳାବାସୀ ଦୁଃଖିତ ଦୁଃଖୀ ଅଛନ୍ତି, ସହିତ ତାଙ୍କର ସହକର୍ମୀମାନେ ଅଛନ୍ତି, ସେହି ସହକର୍ମୀମାନେ ତାଙ୍କ ସହିତ ଆଜି ଅଛନ୍ତି, ତାଙ୍କ ଶେଷଯାତ୍ରାରେ ଅଛନ୍ତି। ମାଥିଲିରେ ମାଥିଲି ଥାନା ପୋଲିସ ଆକ୍ରମଣ ହୋଇଥିଲା, ଗଞ୍ଜେଇ ପୋଲିସ ଉପରେ ଯାହା କରିଥିଲା ତା ଫଳରେ ପାଖାପାଖି ଗଞ୍ଜେଇ କଳା ବେପାରୀ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯାହାଫଳରେ ବାନା ବା ବାନା ଭାଇ ବା ବନବାସ ମହାରାଣାଙ୍କ ମୃତ୍ୟୁ ହୋଇଥିଲା। ତାପରେ ତାଙ୍କ ମାଥିଲିରେ ତାଙ୍କର ପୋଷ୍ଟମର୍ଟମ କଲା ପରେ ତାଙ୍କର ବାଲିମେଳାକୁ ଅଣାଯାଇଛି। ବାଲିମେଳା ସମସ୍ତ ସହରରେ ତାଙ୍କର ଶୋଭାଯାତ୍ରା ତାପରେ ତାଙ୍କର ଜନ୍ମଭୂମି ଗଞ୍ଜାମକୁ ତାଙ୍କ ମର ଶରୀର ଆଗେଇବ। ତାଙ୍କର ଟିକେ ଆମକୁ ଗର୍ବ ପ୍ରକାଶ ଲାଗୁଛି, ଗୋଟେ ସହଯୋଗୀ ଗୋଟେ ପସନ୍ଦକୁ ଯାଇକି କଲେ ମୁଁ ଟିକେ ଦୁଃଖ ପ୍ରକାଶ ଲାଗୁଛି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ପାଇଁ ଆମେ ଟିକେ ଆମକୁ ବୁଲେଇଲୁ, ତାଙ୍କ ସ୍ଥାନୀୟ ତାଙ୍କ ସ୍ଥାନ ଫେରିଯିବେ। ଧନ୍ୟବାଦ। ଏ ପିଲା ତାଙ୍କର ଜଣେ ସହଯୋଗୀ ବନବାସ ମହାରାଣାଙ୍କର ଜଣେ ସହଯୋଗୀ ଥିଲେ, ଯିଏକି ତାଙ୍କର ମର ଶୋଭାଯାତ୍ରା ଚାଲିଛି, ତାଙ୍କର ଶହୀଦ ବାନା ଭାଇ ଅମର ରହେର ନାରା ଚାଲିଛି ବାଲିମେଳାରେ। ଯୋଉ ରାସ୍ତା ଦେଇ ଯାଉଛି ତାଙ୍କ ମର ଶରୀର, ସେହି ରାସ୍ତାରେ ତାଙ୍କ ପାଇଁ ଘର ଘର ପ୍ରତି ଘରର ଲୋକ ଆସି ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ମୁହଁ ଗଡ଼ଉଛନ୍ତି। ସେ ହେଉଛନ୍ତି ଏହି ବାନା ଭାଇ ଯିଏକି ଦେଶ ମାତୃକାର ସେବା ପାଇଁ ତାଙ୍କର ଆଜି ମୃତ୍ୟୁବରଣ ହୋଇଛି। ଆଶା କରୁଛି ସରକାର ମଧ୍ୟ ଏଥିପ୍ରତି ଆଗକୁ ସଜାଗ ହେବେ ଯେ ମାଲକାନଗିରି ଜିଲ୍ଲାରୁ ଗଞ୍ଜେଇ କାରବାର କେମିତି ଯଦି ହଟିବ ଆଉ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଗଞ୍ଜେଇ କାରବାର ମୁକ୍ତ ହେବ। ବାଲିମେଳାରୁ ବିକ୍ରମ କେଶରୀ ସ୍ୱାଇଁ, ମାଲ୍ୟମନ୍ତ୍ରୀ। ଅମର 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 ଅ